ସୁନା ଝିଅ ଅବନି ଲଖରା ପାରା ଅଲମ୍ପିକ୍ସର ଇତିହାସରେ ଯୋଡ଼ିଛନ୍ତି ନୂଆ ଅଧ୍ୟାୟ, ସୃଷ୍ଟି କରିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ, କୋଟି କୋଟି ଖେଳପ୍ରେମୀଙ୍କ ପାଇଁ ପାଲଟିଲେ ପ୍ରେରଣାର ଉତ୍ସ। ଟୋକିଓ ପାରା ଅଲମ୍ପିକ୍ସରେ ଦେଶ ପାଇଁ ଦୁଇ ଦୁଇଟି ପଦକ ଆଣିଛନ୍ତି ସୁନା ଝିଅ ଅବନି ଲଖରା। ସୁଟର ଅବନି ଲଖରା 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ବିଜୟୀ, 50 ମିଟର ରାଇଫଲ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ବିଜୟୀ, ପ୍ରଥମେ ରେକର୍ଡ ପରେ ଇତିହାସ ରଚିଲେ। ପ୍ରଥମ ଭାରତୀୟ ମହିଳା ଭାବେ ପାରା ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି। ସେପରି ପାରା ଅଲମ୍ପିକ୍ସରେ ଦୁଇ ଦୁଇଟି ପଦକ ଜିତିବାରେ ସେ ଭାରତର ପ୍ରଥମ ମହିଳା। All the citizens of India, this is us, and I would especially like to thank Government of India, Sports Authority of India, PCI, my family, and everyone who has been supportive throughout my journey. Thank you for showering your love and support. This means a lot to me. ମାତ୍ର 11 ବର୍ଷର ହୋଇଥିବା ବେଳେ ଏକ କାର୍ ଦୁର୍ଘଟଣା ବଦଳାଇ ଦେଇଥିଲା ତାଙ୍କ ଜୀବନର ଗତିପଥ। ମେରୁଦଣ୍ଡରେ ଗୁରୁତର ଆଘାତ ଲାଗିବା ପରେ ତାଙ୍କର ଶରୀର ଅଣ୍ଟାଠାରୁ ତଳକୁ ସମ୍ପୂର୍ଣ୍ଣ ଅକାମି ହୋଇଗଲା। ଏହାପରେ ସେ ହ୍ୱିଲ୍ ଚେୟାରକୁ ଆସିଯାଇଥିଲେ, ହେଲେ ଏଥର ସେ ହାର ମାନିନଥିଲେ। ନିଜ ଅକ୍ଷମତାକୁ ଶକ୍ତି ଓ ସାମର୍ଥ୍ୟରେ ପରିଣତ କରି ବନ୍ଧୁକ ଚାଳନାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ।